ନମସ୍କାର, ଓଡ଼ିଶା ଜନତା ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଧୁମଧାମରେ ପାଳିତ ହୋଇଯାଇଛି ଗିରି ଗୋବର୍ଦ୍ଧନ ପୂଜା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପର୍ଚିପାରା ଶିବ ମନ୍ଦିରଠାରେ କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଅଛି ଗିରି ଗୋବର୍ଦ୍ଧନ ପୂଜା। ଏହି ଉପଲକ୍ଷେ ଓଡ଼ିଶାର ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରୁ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ରାଉତ ସମ୍ପ୍ରଦାୟର ଲୋକମାନଙ୍କର ଏହା ଏକ ପ୍ରମୁଖ ପର୍ବ ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଏହି ପୂଜାର ଆରମ୍ଭ କରିଥିଲେ। ଇନ୍ଦ୍ର ନିଜ ପୂଜାର ବିରୋଧ ଏବଂ ଗିରି ଗୋବର୍ଦ୍ଧନଙ୍କୁ ପୂଜା ହେଉଥିବାର ଦେଖି ପ୍ରବଳ ବୃଷ୍ଟି କରିଥିଲେ। ଫଳରେ ଭଗବାନ କୃଷ୍ଣ ଲୋକମାନଙ୍କୁ ରକ୍ଷା କରିବା ପାଇଁ ନିଜ କାଣି ଆଙ୍ଗୁଠିରେ ଏହି ପର୍ବତକୁ ଉଠାଇ ସମସ୍ତ ଲୋକଙ୍କୁ ଏହି ପାହାଡ଼ ତଳେ ରଖି ଇନ୍ଦ୍ରଙ୍କର ପ୍ରକୋପଠାରୁ ରକ୍ଷା କରିଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ପର୍ଚିପାରା ଶିବ ମନ୍ଦିର ପରିସରରେ ପାଳନ କରାଯାଏ ଏହି ଗିରି ଗୋବର୍ଦ୍ଧନ ପୂଜା। ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ବିଜେଡି ବରିଷ୍ଠ ନେତା ପ୍ରଦୀପ ମାଝୀ, ବ୍ଲକ ଚେୟାରମ୍ୟାନ୍ ନବୀନ ନାୟକ, ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ଜିଲ୍ଲା ପରିଷଦ ଯତୀନ୍ଦ୍ର ଗଣ୍ଡ, ପର୍ଚିପାରା ସରପଞ୍ଚ ମାଳତୀ ଗଣ୍ଡ ଏବଂ ବହୁ ସଂଖ୍ୟାରେ ବିଜେଡି ନେତା ଓ ଓଡ଼ିଶା ଛତିଶଗଡ଼ର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।